ଆପଣଙ୍କୁ ସ୍ୱାଗତ କରୁଛି ୟୁନିଭର୍ସ ସୁନ୍ଦରପେଶକୁ। ଆଜି ଆମେ ଆସିଛୁ ଖଣ୍ଡିକନ୍ପା ଭୋଜି କରିବାକୁ। ଦେଖିପାରୁଥିବେ ସାଇଡ଼ରେ ବହୁତ ଗୁଡ଼ିଏ ପିଲା, ବହୁତ ନଷ୍ଟ ଚରିତ୍ର ପିଲାମାନେ ମୋ ପଛରେ ବସୁଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଖଣ୍ଡିକନ୍ପାରେ କ'ଣ ପ୍ରସିଦ୍ଧ। ଏଠି ଗୋଟେ କାଠରେ ଗୋଟେ ବ୍ରିଜ୍ ବନାହେଇଛି, ଯେଉଁଟା ବହୁତ ଫେମସ୍। ତ ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ବହୁତ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ଖଣ୍ଡିକନ୍ପାର ବହୁତ ସୌନ୍ଦର୍ଯ୍ୟ ଅଛି। ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି ତ ମୋ ପଛେ ପଛେ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଦେଖିବେ ତାପରେ କେମିତି ଜାଗା ଅଛି। ଦେଖିପାରୁଥିବେ ତ ସବୁବେଳେ ଆସୁଛି। ତ फाइनाली जो जगह आम अच्छु यही जगह मैंने आप दुनिया लोग ड्रोन भी देखी थे मैंने कंक्रीट बनाई ब्रिज गुड़ा बनाए बट यहाँ बनाई काठर ब्रिज बनाई। तो ये काठर आम चलु ये बेस आक्शन देखा बहुत बड़ बड़ ना से साइड आगे बहुत पिला आसती भोजन आम ऑफिस स्टाफ समस्या आस देखते मेयर बाबू केमी भाव में पोज देखते हाय हेलो करदे से तो ये आम चलवा फाइनाली ब्रिज पार हो गली